ନମସ୍କାର, welcome to my S2 Healthy Life channel. ଆଜିର ଭିଡ଼ିଓଟି ହେଉଛି ମାଆମାନେ ଶିଶୁମାନଙ୍କର ତରଳ ଝାଡ଼ା ସମୟରେ କିପରି ଯତ୍ନ ନେବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଏହାପରେ ଯେଉଁ ଭିଡ଼ିଓ ଆସିବ, ତା'ର ସୂଚନା ମଧ୍ୟ ଆପଣ ପାଇପାରିବେ। ଯଦି ଶିଶୁମାନଙ୍କର ଝାଡ଼ା ସ୍ୱାଭାବିକ ଠାରୁ ଅଲଗା ଓ ଅଧିକ ଥର ହେଉଛି, ଝାଡ଼ାରେ ତରଳ ଅଂଶ ବେଶୀ ପରିମାଣରେ ଯାଉଛି, ତାକୁ ଆମେ ତରଳ ଝାଡ଼ା କହିବା। ପିଲାମାନଙ୍କର ତରଳ ଝାଡ଼ା ବିଭିନ୍ନ କାରଣରୁ ହୋଇଥାଏ। ଭୂତାଣୁ, ବୀଜାଣୁ, ପରଜୀବୀ ଇନଫେକ୍ସନ୍ ହେଲେ ପିଲାମାନଙ୍କର ତରଳ ଝାଡ଼ା ହୋଇଥାଏ। ସାଧାରଣତଃ ଶିଶୁମାନଙ୍କର ତରଳ ଝାଡ଼ା ରୋଟା ଭାଇରସ୍ ଭୂତାଣୁ ପାଇଁ ହୋଇଥାଏ। ବେଳେବେଳେ ସାଲମୋନେଲା ବୀଜାଣୁ ପାଇଁ ଓ ଜିଆଡ଼ିଆ ପାଇଁ ହୋଇଥାଏ। ଝାଡ଼ା ସହିତ ଶିଶୁମାନଙ୍କର ବେଳେବେଳେ ବାନ୍ତି ହୁଏ, ଜ୍ୱର ମଧ୍ୟ ଆସେ, ପେଟ କାଟିଥାଏ। ତରଳ ଝାଡ଼ାରେ ସାଧାରଣତଃ ଶିଶୁମାନଙ୍କର ଜଳ ଶୁଷ୍କତା ହୋଇଥାଏ। ଜଳ ଶୁଷ୍କତା ଜାଣିବା ପାଇଁ ଆମେ କେତେଗୁଡ଼ିଏ ଲକ୍ଷଣ ପିଲାମାନଙ୍କଠାରେ ଦେଖିବା ଦରକାର, ଯେମିତିକି ପିଲା ଚିଡ଼ିଚିଡ଼ା ଓ ଅସ୍ଥିର ହେଉଛି କି, ଆଖି ଭିତରକୁ ପଶିଯାଇଛି କି, ଚର୍ମ ଟାଣିଲେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିବା, ଅଚେତ ଓ ମାନ୍ଦା ଅଛି କି, ଆଖି ଭିତରକୁ ପଶିଯିବା, ଚର୍ମ ଟାଣିଲେ ବହୁତ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିବା। ଏହିସବୁ ଲକ୍ଷଣ ଥିଲେ ଜାଣିବା ପିଲା ଜଳ ଶୁଷ୍କତାରେ ଆକ୍ରାନ୍ତ ହୋଇଛି। ଶିଶୁର ତରଳ ଝାଡ଼ା ସହିତ ଜଳ ଶୁଷ୍କତାର କୌଣସି ଲକ୍ଷଣ ନଥିଲେ ଆମେ ତାକୁ ଘରୋଇ ପାନୀୟ ଦେଇ ଘରେ ଚିକିତ୍ସା କରିପାରିବା। ଯଦି ତରଳ ଝାଡ଼ା କମୁ ନାହିଁ, ତାହେଲେ ଆମେ ତାକୁ ଡାକ୍ତର ପରାମର୍ଶ କରି ଔଷଧ ସେବନ କରାଇବା। ତରଳ ଝାଡ଼ା ସହିତ ଯଦି ଜଳ ଶୁଷ୍କତା ଥାଏ, ତାହେଲେ ଆମେ ତାକୁ ଡାକ୍ତରଙ୍କ ପାଖକୁ ତୁରନ୍ତ ନେଇ ତାକୁ ଚିକିତ୍ସା କରାଇବା ଦରକାର। ବେଳେବେଳେ ଝାଡ଼ା ଲଗାତାର 14 ଦିନ ଧରି ଲାଗି ରହେ, ତାକୁ ଆମେ ଲଗାତାର ତରଳ ଝାଡ଼ା ବା ପରସିଷ୍ଟେଣ୍ଟ ଡାଇରିଆ ବୋଲି ଜାଣିବା। ବେଳେବେଳେ ତରଳ ଝାଡ଼ାରେ ରକ୍ତ ମଧ୍ୟ ପଡ଼ିଥାଏ, ତାକୁ ଆମେ ଡିସେଣ୍ଟ୍ରି ବୋଲି ଜାଣିବା ଓ ଡାକ୍ତରଙ୍କ ସହିତ ପରାମର୍ଶ କରି ତାକୁ ଔଷଧ ସେବନ କରାଇବା। ଶିଶୁମାନଙ୍କର ତରଳ ଝାଡ଼ା ସମୟରେ ମାଆମାନେ ସ୍ତନ୍ୟପାନ ଚାଲୁ ରଖିବେ। ସ୍ତନ୍ୟପାନ କେବେ ବି ବନ୍ଦ କରିବେ ନାହିଁ। ତା ସହିତ ଆମେ ଡାକ୍ତର ପରାମର୍ଶ କରି ତାକୁ ଔଷଧ ଦେବା। ଶିଶୁକୁ ଖୁଆଇବା ପୂର୍ବରୁ, ଖୁଆଇବା ପରେ ନିଜ ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହିପରି ଭାବରେ ଆପଣ ନିଜର ଶିଶୁକୁ ତରଳ ଝାଡ଼ା ସମୟରେ ଯତ୍ନ ନେଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ମୋର ପରବର୍ତ୍ତୀ ଭିଡ଼ିଓର ସୂଚନା ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ। ଧନ୍ୟବାଦ।